ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ। 5 ବର୍ଷ ଧରି ବିଜେପିର ବିଧାୟକ ମଧ୍ୟ ଅଛନ୍ତି ଏବଂ ବିଧାନସଭାରେ 5 ବର୍ଷ ଭିତରେ 1200ରୁ ଅଧିକ ତାରକା ଏବଂ ଅଣତାରକା ପ୍ରଶ୍ନ ପଚାରି ସରକାରକୁ ଘାଇଲା କରୁଥିଲେ। ଏବେ ପୁଣି ସେ ଦ୍ୱିତୀୟ ଥର ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଲୁସିଙ୍ଗାରୁ ନିର୍ବାଚନ ଲଢ଼ିବେ ଏବଂ ଆଜି ସେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଗତ 5 ବର୍ଷରେ ସେ କ'ଣ କାମ କରିଛନ୍ତି ତାକୁ ନେଇ ସେ ଆଜି ରିପୋର୍ଟ କାର୍ଡ଼ ତିଆରି କରିଛନ୍ତି ଏବଂ ଆଗାମୀ 5 ବର୍ଷ ତ ତାଙ୍କର କ'ଣ ଖୁବ୍ କାର୍ଯ୍ୟ ରହିବ ଲୁସିଙ୍ଗା ନିର୍ବାଚନ ମଣ୍ଡଳୀର ଏବଂ ସମଗ୍ର ରାଜ୍ୟର, ସେଥିପାଇଁ ସେ ମଧ୍ୟ 5 ବର୍ଷର ସଂକଳ୍ପ ପତ୍ର ମଧ୍ୟ ଜାରି କରିଛନ୍ତି। ତେବେ ଆମ ସହିତ ଲୁସିଙ୍ଗାର ବିଜେପି ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ଅଛନ୍ତି। ସିଧାସଳଖ ପ୍ରଶ୍ନ ପଚାରିବା ଯେ ସାର୍, ଆଜି ସଂକଳ୍ପ ପତ୍ର ଜାରି କରିଛନ୍ତି, 5 ବର୍ଷର ରିପୋର୍ଟ କାର୍ଡ଼ ତା ସହିତ ସଂକଳ୍ପ, 5 ବର୍ଷରେ ଲୁସିଙ୍ଗାର ବାସୀ କ'ଣ କ'ଣ ସବୁ ଉପକାର ପାଇଛନ୍ତି ଏବଂ କ'ଣ କ'ଣ ସବୁ ବିକାଶମୂଳକ କାମ କରିବାରେ ଆପଣ ସହାୟକ ହୋଇଛନ୍ତି? ଆପଣ ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ଲୁସିଙ୍ଗାର ବିକାଶ ଧାରା ବହୁତ ରଫ୍ତାରରେ ବଢ଼ିଛି ଏବଂ ଲୋକେ ଯେଉଁ କଥା କହୁଥିଲେ ଯେ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି ଏବଂ ବୈଜ୍ଞାନିକ ଥିଲି, ହଠାତ୍ ଯେତେବେଳେ ରାଜନୀତିକୁ ଆସିଲି, ଲୋକଙ୍କ ମନ ଭିତରେ ଗୋଟେ ଆଶା ପୂର୍ଣ୍ଣ ଭାବରେ ଥିଲା ଯେ ଗୋଟେ ବୈଜ୍ଞାନିକ ଜଣେ ଯେତେବେଳେ ରାଜନୀତି କ୍ଷେତ୍ରକୁ ଯାଉଛନ୍ତି ନିଶ୍ଚିତ ଭାବରେ ଲୋକଙ୍କର ବିକାଶ କରିବେ ଏବଂ ସେ ବିକାଶର ଯେଉଁ ତାଙ୍କର ଯେଉଁ ଆଶା ଆକାଂକ୍ଷା ଏବଂ ସ୍ୱପ୍ନ ତାକୁ ପୂରଣ କରିବା ପାଇଁ ମୁଁ ପୁରା ମାତ୍ରାରେ ମୋର ପ୍ରୟାସ ଚଳେଇଛି କରିଛି। ଏବଂ ଯଦି ଦେଖିବେ, ଯଦି ଶିକ୍ଷା କ୍ଷେତ୍ରରେ ଆଜି ଲୁସିଙ୍ଗା ନିର୍ବାଚନ ମଣ୍ଡଳୀରେ 4-4ଟା ନୂଆ ଇଣ୍ଟରମିଡ଼ିଏଟ୍ ସ୍କୁଲ ଯେଉଁଟାକି ଅପଗ୍ରେଡେଡ଼୍ ସ୍କୁଲ ହୋଇଛି, ତ ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ପାଖାପାଖି 50 କୋଟି ଟଙ୍କାର ଇନ୍ଭେଷ୍ଟମେଣ୍ଟ ହୋଇଛି ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ୍ ସ୍କିମ୍ରେ। 3-3ଟା ବଡ଼ ହସ୍ପିଟାଲ ଇନ୍ଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, CSCର ଅପଗ୍ରେଡ଼େସନ୍ ହୋଇକରି PSCର ବିଭିନ୍ନ ପ୍ରକାର ଅପଗ୍ରେଡ଼େସନ୍ କାମ ଚାଲିଛି ଏବଂ ଗମନାଗମନ କ୍ଷେତ୍ରରେ ଆଜି ପାଖାପାଖି 250 କିଲୋମିଟରର ରାସ୍ତା 5 ବର୍ଷ ଭିତରେ ଆଦର ଅପଗ୍ରେଡ଼େସନ୍ ହୋଇଛି, ନହେଲେ ନୂଆ ରାସ୍ତା ତିଆରି ହୋଇଛି। ପାଖାପାଖି 16ଟା ବ୍ରିଜ୍ର କାମ ଚାଲିଛି, ପାଖାପାଖି 5ଟା ବ୍ରିଜ୍ କାମ କମ୍ପ୍ଲିଟ୍ ହୋଇଛି। ଏବଂ ସବୁଥିରୁ ବଡ଼ ଉପଲବ୍ଧି ହେଲା ଯେ ଆମେ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବଡ଼ ମାଇଲ୍ ଖୁଣ୍ଟ ଆଚିଭମେଣ୍ଟ କରିଛୁ। ଆପଣମାନେ ଦେଖିଥିବେ ଯେ ଗାଇଖାଇ MIP ପ୍ରୋଜେକ୍ଟ ଆଜି ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ର ଗୋଟେ ସ୍ପେଶାଲ ମାନଚିତ୍ର ରଖିଛି। ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆପଣ ସ୍ପେଶାଲ ବୋଟିଂର ମଜା ନେଇପାରିବେ ଏବଂ ବିଭିନ୍ନ ଗାଁରେ ଆପଣ ମନରେଗା ମାଧ୍ୟମରେ ଆମେ ରୁରାଲ ପାର୍କ କରିବା ପାଇଁ ସଫଳ ହୋଇଛୁ। ତା ସାଙ୍ଗକୁ ଆମେ ଗୋଟିଏ ବିକଳ୍ପ ଲୋକଙ୍କ ପାଖରେ ବିକଳ୍ପ ପହଞ୍ଚେଇଛୁ ଯେ ବିଗତ 10 ବର୍ଷ ଭିତରେ BJD କଲା କ'ଣ ଏବଂ 5 ବର୍ଷ ଭିତରେ ଆମେ କରିଛୁ କ'ଣ, ତାର ଗୋଟେ ମଧ୍ୟ ଆମେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିକିରି ଆଜି ଦେଇଛୁ। ତ ଆମେ ଏଇ କଥାକୁ ନେଇକରି ଲୋକଙ୍କ ପାଖକୁ ଯିବୁ ଏବଂ ଫେର ଥରେ ତାଙ୍କର ଆଶୀର୍ବାଦ ଆମେ କାମନା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଏବଂ ଆଗାମୀ 5 ବର୍ଷ ପାଇଁ ଆମର ସଂକଳ୍ପ ରହିବ ଯେ ଲୋଅର୍ ସୁକ୍ତେଲ ପ୍ରୋଜେକ୍ଟରେ ବିସ୍ଥାପିତ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଉଚିତ ସମ୍ମାନ ମିଳିବ ଏବଂ ଯେଉଁମାନେ ପ୍ରୋଜେକ୍ଟରେ ପାଣି ପାଇନାହାନ୍ତି ତାଙ୍କୁ ସମସ୍ତଙ୍କୁ ପାଣି ଦେବା ପାଇଁ, ଯେଉଁ କଥା କହୁଥିଲେ ଭୋଟ ନାହିଁ ପାଣି ନାହିଁ ତ ଭୋଟ ନାହିଁ, ତ ସେ ନାରାକୁ ପ୍ରଶମିତ କରିବା ପାଇଁ ବିଧାନସଭାରେ ତାଙ୍କର ବିଧାୟକ ହିସାବରେ ନିଶ୍ଚିତ ଭାବରେ ମୁଁ ଦାବି ଉପସ୍ଥାପନ କରିବି। ତୃତୀୟ କଥାଟି ହେଲା ଯେ ପ୍ରଧାନମନ୍ତ୍ରୀ ଜଲ ଜୀବନ ମିଶନ ମାଧ୍ୟମରେ ଆମେ ସମସ୍ତଙ୍କ ଘରକୁ କେମିତି ଶୁଦ୍ଧ ପାନୀୟ ଜଳ ଯୋଗାଇ ପାରିବୁ ତାର ଆମେ ସଂକଳ୍ପ ନେଇଛୁ ଏବଂ ମୋବାଇଲ ନେଟୱାର୍କିଂ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛୁ। ଏବଂ ଆଗାମୀ ଦିନରେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭର କରିକିରି ଲୁସିଙ୍ଗା ନିର୍ବାଚନ ମଣ୍ଡଳୀରେ କେମିତି ଗୋଟେ ମଡ଼େଲ ନିର୍ବାଚନ ମଣ୍ଡଳୀ ହେବ ସାମଗ୍ରିକ ବିକାଶ ପାଇଁ ଆଜି ସଂକଳ୍ପବଦ୍ଧ ଅଛୁ। ଗୋଟେ କଥା ଯେ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ହାର ବହୁତ କମ୍ ଥିଲା, ଏବେ ମୁଖ୍ୟମନ୍ତ୍ରୀ କଣ୍ଟାପାଞ୍ଜିରୁ ପ୍ରାର୍ଥୀ ହେଉଛନ୍ତି, ଜଳସେଚନର ସୁବିଧା ମଧ୍ୟ ବଲାଙ୍ଗୀର ଜିଲ୍ଲାରେ, ଆପଣ ମଧ୍ୟ ଯେଉଁଦିନ ନମିନେସନ୍ କଲେ ଏଥର କ୍ଷେତକୁ ପାଣି ପ୍ରମୁଖ ମୁଦ୍ଦା ହେବ, ପ୍ରମୁଖ ପ୍ରସଙ୍ଗ ହେବ ଏବଂ ଆଗାମୀ ଏଥର ଯଦି ଲୁସିଙ୍ଗାବାସୀ ଆପଣଙ୍କୁ ସମର୍ଥନ ଦିଅନ୍ତି ପୁଣି ଥରେ ବିଧାୟକ ହୁଅନ୍ତି ତାହେଲେ କ୍ଷେତକୁ ପାଣି ଯିବ ଏ ନାରା ବା ଏ ଯେଉଁ କାର୍ଯ୍ୟକୁ ଆପଣ ଆଗକୁ ଆହୁରି ବଢ଼ାଇବେ? ଆପଣ ନିଶ୍ଚିତ ଭାବରେ କ୍ଷେତକୁ ପାଣିର ନାରା ମୋର ପ୍ରଥମ ନାରା ଏବଂ ଲୋକଙ୍କୁ ମୁଁ ଆଜି ସଂକଳ୍ପ ମୋର ସଂକଳ୍ପ ଏବଂ ଲୋକଙ୍କୁ ଆଶ୍ୱାସନା ଦେଉଛି ଯେ ଯେଉଁମାନେ ଲୋଅର୍ ସୁକ୍ତେଲ ପ୍ରୋଜେକ୍ଟରେ ପାଣି ପାଇନାହାନ୍ତି ଆଗାମୀ 5 ବର୍ଷ ଭିତରେ DPRର ଚ୍ୟାଲେଞ୍ଜ କରାହେବ, ପୁନରୁଦ୍ଧାର କରାହେବ ଏବଂ ତାଙ୍କୁ ପାଣି ଦେବାର ସୁବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା କରିବି। ରାଜ୍ୟର 1 ନମ୍ବର ମୁଖ୍ୟମନ୍ତ୍ରୀ ଏବଂ 25 ବର୍ଷର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର କଣ୍ଟାପାଞ୍ଜି ଦାଦନଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି, ତାକୁ ନେଇ କ'ଣ କହିବେ? ସେ ଆଜି ମଧ୍ୟ ନମିନେସନ୍ ଦାଖଲ କରିଛନ୍ତି। ଆପଣ ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଯେ ବିଗତ 24 ବର୍ଷ ଭିତରେ ଦାଦନର ସମସ୍ୟା ତ ସମାଧାନ କରିପାରିଲେ ନାହିଁ, ଦାଦନର ସମସ୍ୟାକୁ ପ୍ରଶମିତ କରିବା ପାଇଁ ନିଜେ ଆଜି ଆସିକରି ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହୋଇଛନ୍ତି। ମୁଁ ତାଙ୍କୁ ସିଧା ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଗୋଟେ ଶ୍ୱେତପତ୍ର ଜାରି କରିବେ କି ବିଗତ 24 ବର୍ଷ ଭିତରେ କେତେ ଦାଦନ ଯାଇଛନ୍ତି, କେତେ ମରିଛନ୍ତି, କେତେ ତାଙ୍କର ଦେହାନ୍ତ ହୋଇଛି ଏବଂ କେତେ ବିକଳାଙ୍ଗ ହୋଇଛନ୍ତି ଏବଂ କେତେ
ଦାରିଦ୍ର୍ୟର ଶୋଷଣ ହୋଇଛନ୍ତି ଏବଂ କେତେ ନାରୀ ଧର୍ଷଣ ହୋଇଛି, ତ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କର NCERB ରିପୋର୍ଟକୁ ଯଦି ଯିବେ ଆପଣ ତାର ତଥ୍ୟ ପାଇପାରିବେ। ଦ୍ୱିତୀୟ ପ୍ରଶ୍ନଟି ହେଲା ଯେ ବଲାଙ୍ଗୀର ମାଟି ଗୋଟେ ସ୍ୱାଭିମାନୀ ମାଟି, ତ ଏଠି ଆମେ ମୋତେ ଲାଗୁଛି ସେ ଯଦି ଜଣେ ସ୍ୱାଭିମାନୀ ଲୋକ ହୋଇଥାନ୍ତେ ତାହେଲେ ମୁଁ ଗୋଟେ କଥା ମୁଁ ବିଧାନସଭାରେ ମୋର ପ୍ରାଇଭେଟ୍ ମେମ୍ବର ବିଲ୍ ହିସାବରେ ପଚାରିଥିଲି ଯେ ସମ୍ବଲପୁରୀ କୋଶଲି ଭାଷା ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ କହୁଥିବା ଲୋକ ଏବଂ ପାଖାପାଖି 10 ଜିଲ୍ଲାରେ 1.5 କୋଟି ଲୋକ କହୁଛନ୍ତି, ତାକୁ ଆପଣ ସମ୍ବଲପୁରୀ କୋଶଲି ଭାଷାକୁ ରାଜଭାଷାର ମାନ୍ୟତା କାହିଁକି ଦେଉନାହାନ୍ତି? ଆର ପ୍ରଶ୍ନ ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ? ତୃତୀୟ କଥାଟି ହେଲା ଯେ KVK ଜିଲ୍ଲାରେ ଦାଦନ ସମସ୍ୟାକୁ ପ୍ରଶମିତ କରିବା ପାଇଁ ହେଲେ ଗୋଟେ ଜିନିଷ, ଏଠି ପାଖାପାଖି 6 ଲକ୍ଷ ବେଲ୍ କଟନ୍ ଉତ୍ପାଦନ ହେଉଛି, ୱାର୍ଲଡ କ୍ଲାସ୍ କ୍ୱାଲିଟି ଅଫ୍ କଟନ୍ ଏଠି KVK ଜିଲ୍ଲାରେ ଉତ୍ପାଦନ ହେଉଛି, ତ ଆଜି ପର୍ଯ୍ୟନ୍ତ କାହିଁକି ଏମାନେ ଯେଉଁ କନସେପ୍ଟ ଯେ ଫିଲ୍ ଟୁ ଫ୍ୟାସନ୍ କନସେପ୍ଟ ଯେଉଁ ଥିଲା, ତ ଏଠି କାହିଁକି ଆଜି ପର୍ଯ୍ୟନ୍ତ ଗୋଟେ କଟନ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହୋଇପାରିଲା ନାହିଁ, କିନ୍ତୁ ଇଂରେଜ ଜମାନା ମାଞ୍ଚେଷ୍ଟରରେ ଯେମିତି ସାର୍ଟ ତିଆରି ହେଉଥିଲା ସେଭଳିଆ କଟନ୍ ପ୍ରଡକ୍ସନ୍ ହେବ KVK ଜିଲ୍ଲାରେ ଏବଂ କଟନ୍ ଇଣ୍ଡଷ୍ଟ୍ରି ହେବ କଟକରେ, ଏ କି ଆଞ୍ଚଳିକ ବୈଷମ୍ୟତା? ମୁଖ୍ୟମନ୍ତ୍ରୀ ତାର ଜବାବ ଦେବେ କି? ଆଉ ଗୋଟିଏ ଶେଷ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ନବୀନ ଓଡ଼ିଶା ଆମ ଓଡ଼ିଶା ବ୍ୟାଗ୍ ତିଆରି କଲେ, କିନ୍ତୁ ସେଇ ବ୍ୟାଗ୍ ଏବେ ବାହାର ରାଜ୍ୟରେ ବିକ୍ରି ହେଉଛି 50 ଟଙ୍କାରେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି। ଭଗବାନ ଶ୍ରୀରାମ ଲାଲାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ January 22 ଦିନ କିଛି ଲୋକ ଯାଇଥିଲେ ଆମ ଅଞ୍ଚଳରୁ ଏବଂ ସେମାନେ ଦେଖିବାକୁ ପାଇଲେ ଯେ ଏଇ ଯେଉଁ ନବୀନ ଓଡ଼ିଶା ବ୍ୟାଗ୍ ଅଯୋଧ୍ୟାରେ ବିକ୍ରି ହେଉଥିଲା 20 ଟଙ୍କାରେ, ତ ଏଇଟା ଗୋଟେ ପ୍ରହସନ। 1400 ଟଙ୍କା ପାଖାପାଖି ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ରାମ ମନ୍ଦିରର ଖର୍ଚ୍ଚ କେତେ? 1600 କୋଟି ଟଙ୍କା। ତ ଏଠୁ ନବୀନ ପଟ୍ଟନାୟକ ଗୋଟେ ପ୍ରଚାର ସର୍ବସ୍ୱ ସରକାର, କପି ପେଷ୍ଟ ସରକାର ଏବଂ ଲୋକଙ୍କର ପଇସାକୁ ଏମାନେ ମାଟି ଧୂଳି ଭଳିଆ ଖର୍ଚ୍ଚ କରୁଛନ୍ତି। ଏଇ 2024 ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବ, ଉଚିତ ଜବାବ ବଲାଙ୍ଗୀରବାସୀ ଦେବେ, ନିହାତି ଭାବରେ ଉଚିତ ଜବାବ ବଲାଙ୍ଗୀରବାସୀ ଦେବେ। ତେବେ 5 ବର୍ଷର ରିପୋର୍ଟ କାର୍ଡ଼କୁ ନେଇକି ସେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆଗାମୀ 5 ବର୍ଷରେ ଲୁଇସିଙ୍ଗାର କ'ଣ କ'ଣ ଉନ୍ନତି ହେବ ଏବଂ ଆଗାମୀ 5 ବର୍ଷରେ ତାଙ୍କର କ'ଣ ପ୍ରାଥମିକତା ରହିବ ତାକୁ ନେଇକି ସେ ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଲୁଇସିଙ୍ଗାବାସୀ ପୁଣି ଥରେ ତାଙ୍କୁ ଆଶୀର୍ବାଦ ଦେଇକି ପୁଣି ଜୟଯୁକ୍ତ କରାଇବେ ଏବଂ ଯେଉଁ ବିକାଶର ଗତି ଯେଉଁ ଭାବରେ ଚାଲିଛି ଏ ବିକାଶର ଗତି ଆହୁରି ସ୍ପିଡ୍ ଅପ୍ ହେବ ବୋଲି ସେ ଆଶା ପ୍ରକାଶ କରୁଛନ୍ତି। ଲୁଇସିଙ୍ଗାରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଧୀର ସେଠ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।